କିନ୍ତୁ ଗାଁ ଆଡ଼େ ହାଲଚାଲ ବୁଝିକି ଆସିବା କ'ଣ କେମିତି ଚାଲିଛି ଏବେ, କ'ଣ ସମସ୍ତେ କରୁଛନ୍ତି ଆଉ ସମସ୍ତଙ୍କ ମୁହଁରୁ କିଛି ଶୁଣିବା। ହଁ ଦେଖି ଚାରିଟା ପାଖରୁ ତ ଉଠିକି ସାର ଦିଆ ଚାଲିଛି ଗଛର। ହଁ ସାର ଦେଇକି ତ ଧାନ କଢା ଚାଲିଛି। ଏଇଟା ଦେଖିଲାକୁ ଦୁନିଆ କାମ ଚାଲିଛି। ଭିଡିଓ କରୁଛି ଭାଉଜ ଖାଲି ହସି ହସି ଚାଲିଛି। ତା ମନ କୁରୁଡୁଛି। ସେ କେତେ କାମ କରିବେ ସେଇଥିପାଇଁ ସେ ହସି ହସିକା ଚାଲିଛନ୍ତି ଆଉ। କୋଢିଆ ଆମର ଉଠିଲେ ଏ ରାମୁ ଛୁଆ ଉଠିଲା ହେଇ ଦାନ୍ତ ବସିବ ଦୋକାନ ପଳେଇବ। ପାପୁ ହେଇ ଦାନ୍ତ ବସୁଛୁ ହେଇ ହେଇ ପଳେଇ ଯାଉଛୁ। ଆଉ ଭିଡ଼ିଓ କାଢ଼ଗଲା ହଁ ହଗି ତ ପଳେଇଲାନି ନା। ଭାଉଜ ଗୋଟେ ଲୁଆ କାନଫୁଲ କିଣିକି ଆଣିଛି ସୁନାର। ଲୋକ ଶୁଣା ଖରାପ ହେବେ ହେଇ ସଫା ଅଛି ନା ଆଉ ଟିକେ ହଳଦୀ ପାଣିଲ ପକେଇକି ତାକୁ ସଫା କରିଦିଅ। ଭାଉଜ ହଳଦୀ ପାଣିଲ ପକେଇକି କାନଫୁଲ ସଫା କରି ନେବ। ବଣିଆ ଦୋକାନକୁ ଆଉ ଯିବନି କାହିଁକି ନା ପଇସା ଚାଲିଯିବ ବଣିଆ ଦୋକାନକୁ ଗଲେ। ହେଇ ନେଇକି ଭାଉଜ ଭାଉଜ କିସ କରୁଛ ସେଠି? ବ୍ରସ୍ ଖୋଲିକି ନେଇକି ସଫା କରିବ। ଓହୋ ଦାନ୍ତ ଘଷା ବ୍ରସ୍ର ନୂଆ ବ୍ରସ୍ ଗୋଟେ କିଣିକି ଆଣିଲନି। ଦେଇ ପଠେଇବି। ହଉ ଦେଖନ୍ତୁ ଭାଉଜ ଏମିତି ଅଛି ସୁନା କାନଫୁଲକୁ ସଫା କରିବେ। ଆପଣ ବି ଘର ପାଖରେ ଏମିତିକା ହଳଦୀ ପାଣିଲେ ସୁନା ଜିନିଷକୁ ପକେଇକି ସଫା କରିପାରିବେ। ଭାଉଜ ପାଖରୁ ନୂଆ ନୂଆ ବୁଦ୍ଧି ନିଅନ୍ତୁ। କାଲି ବାଲି ଘାସରୁ ବାଲି କାଢ଼ିଦେଲେ, ଆଜି ହଳଦୀ ପାଣିଲେ ପକେଇକି ସୁନା କାନଫୁଲ ସଫା କଲେଣି। ଭାଉଜ କାନଫୁଲ ପୁରା ସଫା ହେଇଗଲା ଦେଖନ୍ତୁ। ଦେଖିବା ଭାଉଜ କାନଫୁଲ ହଁ ପୁରା ସଫା ହେଇଯାଇଛି। ଆପଣ ଏଇଭଳି କରିକି ହଳଦୀ ପାଣିରେ ପକେଇକି ସୁନା ଜିନିଷକୁ ସଫା କରିଦେବେ। ଏଇ ପୁରା ପରିଷ୍କାର ହେଇଯିବ। ଭଲକି ଦେଖାଉ ନା।